धर्म संस्कृति परंपरार मास होची कार्तिक। वर्षटी 12टी मास, एक 12 मास भितर कार्तिक मासटी एक धार्मिक मास। एही मासरे पड़ुथिबा पूर्णिमा कार्तिक पूर्णिमा मध्ये रास पूर्णिमा नामरे अभिहित। अन्य पटरे ओडिसा रे कार्तिक पूर्णिमा बोईत बंदार दिवस नामरे ख्यात। बहु पुरा कालरु एही उत्सव पालित होई आसुछि। ओडिशार सुदृढ़ परंपरा, आचार विचार, चालीचलनी, संस्कृति तथा धर्मीय भावना सहित एही पर्व उत्तप्रोत भाव जड़ित होई आसिछि। गौरवमय उत्कलर प्राचीन इतिहास सहित यह एते निबिड़ भाव जड़ित अछि जे एपरि एक पवित्र धार्मिक दिवसर गुरुत्व को जदि बात दिया जाए तेबे ख्रीष्टपूर्वीय काल रे ओडिसा रे नौ वाणिज्य संपर्क रे अणुमात्र चिंता भी करा जाय परिबो नाही। ସେହି ଦୃଷ୍ଟିରୁ ଧର୍ମଗତ ତଥା ଐତିହାସିକ ଉଭୟ ଦୃଷ୍ଟିକୋଣରୁ ଏହାର ମୂଲ୍ୟବୋଧ ସୁଦୂର ପ୍ରସାରିତ ଓ ଭାବମୟ ବୈଶିଷ୍ଟ୍ୟ ଦ୍ୱାରା ପରିପୂର୍ଣ୍ଣ। ଆଶ୍ଵିନ ମାସରେ ଯେତେବେଳେ ବିଶ୍ୱ ଜନନୀ କରୁଣାମୟୀ ମା ଦୁର୍ଗାଙ୍କ ଶାରଦୀୟ ବନ୍ଦନା ପରେ ପରେ ଚନ୍ଦ୍ର ଏବଂ ମା କାଳୀଙ୍କ ଆରାଧନା ଅତ୍ୟନ୍ତ ଆଡମ୍ବର ସହକାରେ ସମାହିତ ହୁଏ, ସେତେବେଳେ ଦେବ ସେନାପତି कार्तिकଙ୍କ ଆରାଧନା ମନରେ ଜାଗ୍ରତ ହୁଏ। ତେଣୁ ଏହି ମାସରେ ଓଡ଼ିଶାର ପୁରପଲ୍ଲୀରେ ଦେବ ସେନାପତି ଚିରକୁମାର कार्तिकेयଙ୍କ ଆରାଧନା ମହା ଆଡମ୍ବରରେ ଅତ୍ୟନ୍ତ ଉତ୍ସାହର ସହିତ ପାଳନ ହୁଏ। ଓଡ଼ିଶାର ପ୍ରାପ୍ତ ସ୍ମରଣୀୟ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ମହାଭାରତର ଆଦି ପର୍ବରେ कार्तिक ମାସର ପବିତ୍ରତା ସମ୍ପର୍କରେ ବର୍ଣ୍ଣନା ରହିଛି। ଏହି ପର୍ବରେ ବର୍ଣ୍ଣିତ कार्तिक ପୂର୍ଣ୍ଣିମା ଦିନ ଭୁଜରାଜ ଓ ଭୀଷ୍ମଙ୍କ ଗଙ୍ଗା ସ୍ନାନ ଯାତ୍ରା ପ୍ରସଙ୍ଗର कार्तिक ମାସର ମାହାତ୍ମ୍ୟ ସମ୍ପର୍କରେ ଉଲ୍ଲେଖ ଅଛି। ଏହି ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ମିଳେ। ପୁନଶ୍ଚ ଆଧ୍ୟାତ୍ମିକ ଦୃଷ୍ଟିରୁ कार्तिक ଏକ ଧର୍ମ ମାସ ରୂପେ ଜନସାଧାରଣଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି, ଯାହାଫଳରେ ଏହି ମାସରେ ବୟସ୍କ ତଥା ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ପ୍ରାପ୍ତ କାଳରେ ସ୍ନାନ ସମାପନ ପୂର୍ବକ ଦେବ ଦର୍ଶନ ଓ ନଗର ସଂକୀର୍ତ୍ତନରେ ଆତ୍ମବିଭୋର ହୋଇ ଉଠୁଥିବାର ଦେଖାଯାଏ। ମୃତକ ଖୋଳ ଝାଞ୍ଜ କେନି ପୌଖଜ ମହୁରୀର ତାଳିତରେ ନଗର ପରିକ୍ରମା କରି ପୁଣ୍ୟ ଅର୍ଜନ କରନ୍ତି। ପୂର୍ଣ୍ଣିମା 5 ଦିନ ପଞ୍ଚପର୍ବ ବା ମହାପଞ୍ଚକ ନାମରେ ପରିଚିତ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ଶ୍ରଦ୍ଧା ଭାବନା ତଥା ଧର୍ମୀୟ ମନୋଭାବରେ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଶୁଣାଯାଏ ଏହି ପବିତ୍ର 5 ଦିନ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ଏସବୁ ଯାହା ହେଉନା କାହିଁକି, ଏହି ମାସର ଶୁକ୍ଳ ପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ଧରି ଅନୁଷ୍ଠିତ ମହାପଞ୍ଚକ ହିନ୍ଦୁମାନଙ୍କ ପାଇଁ ଧର୍ମଗତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାଲଟି ଯାଇଥାଏ। कार्तिक ପୂର୍ଣ୍ଣମୀ ଅବସରରେ ପିଣ୍ଡ ପ୍ରଦାନ ଓଡ଼ିଶାରେ ସମ୍ପ୍ରତି ପ୍ରଚଳିତ ନଥିଲେ ମଧ୍ୟ ଭକ୍ତି ସହକାରେ ବ୍ରତ ପାଳନ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ଶ୍ରଦ୍ଧା ଭାବନା ତଥା ଧର୍ମୀୟ ମନୋଭାବରେ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଶୁଣାଯାଏ ଏହି ପବିତ୍ର 5 ଦିନ ବଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ। ଏସବୁ ଯାହା ହେଉନା କାହିଁକି, ଏହି ମାସର ଶୁକ୍ଳ ପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ 5 ଦିନ ଧରି ଅନୁଷ୍ଠିତ ମହାପଞ୍ଚକ ହିନ୍ଦୁମାନଙ୍କ ପାଇଁ ଧର୍ମଗତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାଲଟି ଯାଇଥାଏ। कार्तिक ପୂର୍ଣ୍ଣମୀ ଅବସରରେ ପିଣ୍ଡ ପ୍ରଦାନ ଓଡ଼ିଶାରେ ସମ୍ପ୍ରତି ପ୍ରଚଳିତ ନଥିଲେ ମଧ୍ୟ ଭକ୍ତି ସହକାରେ ବ୍ରତ ପାଳନ ଓଡ଼ିଆ ପରମ୍ପରାରେ ଅନୁସୃତ ହୋଇଛି। ଏହି ଦିବସରେ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରିଥାନ୍ତି। ପ୍ରତ୍ୟେକ ମହିଳା ପ୍ରତ୍ୟୁଷରୁ ସଜ୍ଜା ଛାଡ଼ି ପୋଖରୀ ତୁଠରେ ମିଳିତ ହୁଅନ୍ତି ଓ ସ୍ନାନ ସାରି ଦେବଦେବୀ ଦର୍ଶନ ପାଇଁ ଯାଆନ୍ତି। ଦେବାଳୟରୁ ଫେରିବା ପରେ कार्तिक ମାହାତ୍ମ୍ୟ ପାଠ ବା ଶ୍ରବଣରେ ମନ ଦିଅନ୍ତି। ତୁଳସୀ ଗଛକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଏ। ବିଧବା ମାନଙ୍କ ପକ୍ଷରେ ଏହି ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗ୍ରାମ ଅଞ୍ଚଳରେ ବିଧବା ନାରୀମାନେ ସକାଳେ ସ୍ନାନ ପୂର୍ବକ ନଗର ପରିକ୍ରମା କରି ବର ଓ ଅସ୍ତ ବା ମନ୍ଦିର ଚତୁଃପାର୍ଶ୍ୱ ଓଳାଇ ସ୍ୱଚ୍ଛ ପବିତ୍ର କରୁଥିବାର ଦେଖାଯାଇଥାଏ। ଏହି ମାସରେ ପଡୁଥିବା ଅହଡ଼ା ନବମୀରେ ରାଧା ପାଦ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଶ୍ରୀକ୍ଷେତ୍ର ନିକଟସ୍ଥ ସାକ୍ଷୀ ଗୋପୀନାଥ ମନ୍ଦିର ଜନ ସମାବେଶରେ ପୁଡ଼ି ଉଠିଥାଏ। ଏହି ମାସରେ ଭଗବାନ ବିଷ୍ଣୁ ଯୁଗ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସୃଷ୍ଟିକୁ ସୁଖମୟ କରିବା ପାଇଁ ବିଶେଷ ଅନୁଗ୍ରହ ପ୍ରଦର୍ଶନ କରନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁଙ୍କ ଅର୍ଦ୍ଧାଙ୍ଗିନୀ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରି ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। कार्तिक ମାସରେ ତୁଳସୀ ରୋପଣ ଏବଂ ବିବାହ ସର୍ବୋତ୍ତମ ବୋଲି ବିବେଚନା କରାଯାଇଛି।
ଯେଉଁମାନେ ଏହି ମାସରେ ଦେବୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି ସେମାନେ କେବେ ବି ଅଭାବ ଅନଟନ ଅନୁଭବ କରନ୍ତି ନାହିଁ। ଧନ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ଓ ସୁଖ ଶାନ୍ତି ନିରୋଗ ଭିତରେ ଜୀବନ ଅତିବାହିତ କରିଥାନ୍ତି। ପୁରାଣ ତଥ୍ୟାବଳୀ ଅନୁସାରେ ଭଗବାନ ବିଷ୍ଣୁ ଓ ତୁଳସୀଙ୍କୁ ଶାଳଗ୍ରାମ ରୂପରେ ପୂଜା କରାଯାଇଥାଏ। ଆଦର୍ଶ ଆୟୁର୍ବେଦିକ ମାନଙ୍କ ମତରେ କାର୍ତ୍ତିକ ମାସର ମୋହନୀୟ ମହତ୍ତ୍ୱ ରହିଛି। ସେମାନେ କୁହନ୍ତି କାର୍ତ୍ତିକ ମାସରେ ସୂର୍ଯ୍ୟ କିରଣରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଆୟୁର୍ବେଦ ଅନୁସାରେ କାର୍ତ୍ତିକ ମାସରେ ଡାଲି ଖାଇବାଠାରୁ ଦୂରେଇ ରହିବା ଏବଂ ଅପରାହ୍ନରେ ଶୋଇବା ଉଚିତ ନୁହେଁ। ବରଂ ଏହି ମାସରେ ଗୁରୁମରିଚ ବ୍ୟବହାରରେ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ ରହିଛି ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାର ଶେଷ 3 ଦିନ ଯେ କେହି ଭକ୍ତ ସୂର୍ଯ୍ୟୋଦୟ ପୂର୍ବରୁ ଗଙ୍ଗାରେ ସ୍ନାନ ପୂଜା କରେ ତେବେ ଭକ୍ତ କାର୍ତ୍ତିକ ମାସର ସକଳ ପୁଣ୍ୟ ଲାଭ କରିଥାଏ। କାର୍ତ୍ତିକ ମାସ ହେଉଛି ଦାନ, ଧର୍ମ, ପୁଣ୍ୟର ମାସ। ଉପାସନାର ଗୁଣାତ୍ମକ ଦୃଷ୍ଟିରୁ ବିଚାର କଲେ ପୁଷ୍କରଣୀରେ ବା ନଦୀ ପୀଠରେ ସ୍ନାନ ସାରି କାର୍ତ୍ତିକ ମହାତ୍ମ୍ୟ ପୁରାଣ ପାଠ ଦ୍ୱାରା ମନ ପ୍ରଫୁଲ୍ଲ ରହେ। ଏହି ମାସରେ କୁମାରୀ ଝିଅମାନେ ନଦୀ ବା ପୁଷ୍କରଣୀକୁ ସ୍ନାନ କରିବାକୁ ଯାଆନ୍ତି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ, ରାମଦେବ, ଧନ୍ୱନ୍ତରୀ, କାର୍ତ୍ତିକେୟ, ଗୋବର୍ଦ୍ଧନଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଶିବ ପୁରାଣ ଅନୁଯାୟୀ କାର୍ତ୍ତିକରେ ଦାନ ଧର୍ମ କଲେ ପୂର୍ବ ଅର୍ଜିତ ମନ୍ଦ କର୍ମର କ୍ଷୟ ଘଟିଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଶ୍ରେଷ୍ଠ। ବନସ୍ପତିରେ, ତୁଳସୀ ତୀର୍ଥରେ, ଦ୍ୱାରିକାପୁରୀ ତିଥିରେ, ଏକାଦଶୀ ଏବଂ ମାସର କାର୍ତ୍ତିକ ବିଶେଷତ୍ୱ ରହିଛି। ଏପରି ଭାବରେ କାର୍ତ୍ତିକ ସବୁତମ ମାସ ଭାବେ ସନାତନ ଧର୍ମୀମାନେ ବିଶ୍ୱାସ କରିଥାନ୍ତି। ଏହି ଗଭୀର ବିଶ୍ୱାସ ଭିତରେ ଗୁରୁତ୍ୱ ଉପଲବ୍ଧ ହୋଇଥାଏ। ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସର ପ୍ରଥମ ଅକ୍ଷର ଏହି 4 ମାସ ବର୍ଷର ପୁଣ୍ୟ ମାସ। ଆମର କାର୍ତ୍ତିକ ପୂର୍ଣ୍ଣମୀର ଡଙ୍ଗା ଭସା ସମୟରେ ଏହି କଥା କୁହାଯାଏ। ମୁଖ୍ୟତଃ ଏହି 4 ମାସରେ ଚକୁଳିଆ ପଣ୍ଡାମାନେ ଗାଁ ଗାଁ ବୁଲି ଭିକ୍ଷା କରନ୍ତି ଓ ଏହି 4 ମାସରେ ପୁଣ୍ୟ ପ୍ରାପ୍ତି ନିମିତ୍ତ ଦାନ ଧ୍ୟାନ ଆଦି କରାଯାଏ। ଉଜ୍ଜ୍ୱଳ ଆକାଶଦୀପ ପ୍ରତିଷ୍ଠା ହେଉଛି ପବିତ୍ର କାର୍ତ୍ତିକ ଉତ୍ତର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଫଳ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ପ୍ରେତ ପୁରୁଷ ତଥା ପିତୃଗଣକୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରଜନକୁ ଉଜ୍ଜ୍ୱଳ ଆକାଶଦୀପ ପ୍ରତିଷ୍ଠା ହେଉଛି ପବିତ୍ର କାର୍ତ୍ତିକ ଉତ୍ତର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଫଳ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ପ୍ରେତ ପୁରୁଷ ତଥା ପିତୃଗଣକୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରଜନକୁ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏହି ପ୍ରଦୀପ ପ୍ରଜ୍ୱଳନ ବିଧି ପ୍ରଚଳିତ ହୋଇଆସୁଛି। ପ୍ରାୟତଃ ସନ୍ଧ୍ୟାରେ ଆକାଶଦୀପ ଦିଆଯାଏ। ପ୍ରାୟତଃ ପ୍ରତ୍ୟେକ ଗ୍ରାମରେ ଏକ ଉଚ୍ଚ ବାଉଁଶ ଖୁଣ୍ଟରେ ସରୁ ଦଉଡ଼ି ଦ୍ୱାରା ସନ୍ଧ୍ୟାରେ ଆକାଶଦୀପ ଦିଆଯାଇଥାଏ। ଦିବସରେ ହବିଷ ପାଳନ ପୂର୍ବକ ପ୍ରତ୍ୟେକ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହି ଆକାଶଦୀପ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚଉରାମୂଳେ ପୋତା ଯାଉଥିବା ବାଉଁଶ ଉପରକୁ ଉଠାଯାଉଥିବା ଘିଅ ଦୀପ ଗୋଟିଏ ଛିଦ୍ର ଥିବା ମାଟି ହାଣ୍ଡିରେ ତଳେ ବାଲି ଓ ଗୋବର ରଖାଯାଇ ଏହା ଉପରେ ଦୀପ ରଖାଯାଇଥାଏ। ଏହାକୁ ଏକ ଶିକାରେ ରଖି ବାଉଁଶ ଅଗରେ ଥିବା ଶଗଡ଼ିରେ ଦଉଡ଼ା ଲଗାଯାଇ ଏହି ଦୀପ ଉପରକୁ ଉଠାଯାଇଥାଏ। ସମ୍ପୃକ୍ତ ହାଣ୍ଡି ଆକାଶ ବାଉଁଶ ରୂପେ ପରିଚିତ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଭଳି ଦୀପଦାନ ବିଧି ରହିଛି। ପୂର୍ଣ୍ଣିମା ଅବକାଶରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବାର ବିଧି ମଧ୍ୟ ରହିଛି। ସେହିଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ନଦୀ ବା ପୁଷ୍କରରେ ବୁଡ଼ ପକାଇ କଦଳୀ ପାଟୁକା ବା ସୁଲ ତିଆରି ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ସେସବୁ ଭସାଇ ଦିଅନ୍ତି। ଏହି ସମୟରେ ସମସ୍ତେ ଉତ୍ଫୁଲ୍ଲିତ ଚିତ୍ତରେ ଗାନ କରନ୍ତି ଆହା କା ମା ବହି ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଏହି ଆନନ୍ଦ ଉଲ୍ଲାସ ଅବସରରେ ଗଭୀର ଭକ୍ତି ସହକାରେ ପ୍ରତ୍ୟେକ ପୁଣ୍ୟ ଅର୍ଜନ ସାଧାରଣତଃ ଦୃଢ଼ ବିଶ୍ୱାସ ରହିଛି ଯେ ଏହି ଦିନ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବ ଦର୍ଶନ କଲେ ସମସ୍ତ ପ୍ରକାର ପାପ ନାଶ ହୋଇଯାଏ। ଅପରପକ୍ଷରେ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ଏହି 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ସମ୍ଭବତଃ ଏହି ଅୟନାନ୍ତ ଦିବସ ମାନଙ୍କରେ ସୌରଦେବଙ୍କ ଉପାସନା କରାଯିବା ବିଧି ବ୍ୟବସ୍ଥା ମଧ୍ୟ ରହିଛି। ପୌରାଣିକ ଅନୁଧ୍ୟାନରୁ ସ୍ପଷ୍ଟ ହୋଇଛି ଏହି 4 ମାସ ଧର୍ମ ଦୃଷ୍ଟିରୁ ଶୁଭପ୍ରଦ ଏବଂ ଦେବଦେବୀଙ୍କ ଉପାସନା ସକାଶେ ଅତ୍ୟନ୍ତ ଅନୁକୂଳ। ତେଣୁ ଏହି 4 ମାସର ଆଦ୍ୟବର୍ଣ୍ଣ ଆ କା ମା ବହି ସାଧାରଣ ଜନଜୀବନକୁ ଯେ ପ୍ରଭାବିତ କରୁନଥିବ ତାହା କୁହାଯାଏ।
ଯାଇ ନପାରେ। ହୁଏତ ଗଙ୍ଗା ବା ଲକ୍ଷ୍ମୀ ନାରାୟଣ ଉପାସନା କରିବା ଫଳରେ ଓଡ଼ିଶାର ନଗର ଅଞ୍ଚଳରେ ସ୍ୱଦେଶ ସଂସ୍କୃତିର ପ୍ରତୀକ ଉପାସନା ସାମଗ୍ରୀ ତାମ୍ବୁଳ ଅକ୍ଷତ ଓ ତିଳ ନିକ୍ଷେପ ପୂର୍ବକ ପ୍ରତିଦାନ ସ୍ୱରୂପ ଦେବତାଙ୍କଠାରୁ ପୂର୍ଣ୍ଣ କାମନା କରିଥାନ୍ତି। ଏହି ଅବକାଶରେ ଶ୍ୟାମ ଦେଶ ବା ଥାଇଲାଣ୍ଡରେ କଦଳୀ ପଟୁଆ ନିର୍ମିତ ଛୋଟ ଛୋଟ ଡଙ୍ଗା ଭସାଇବାର ପରମ୍ପରା ଏବେ ମଧ୍ୟ ପ୍ରଚଳିତ ଅଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବକାଶରେ ପ୍ରାଚୀନ ଉତ୍କଳର ରାଜଧାନୀ ଐତିହାସିକ କଟକରେ ଉପକଣ୍ଠସ୍ଥ ବାରବାଟୀ ଦୁର୍ଗ ନିକଟବର୍ତ୍ତୀ ପଡ଼ିଆରେ ଅନୁଷ୍ଠିତ ବାଲିଯାତ୍ରା ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ସମଗ୍ର ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି। ଏସବୁ ଦୃଷ୍ଟିରୁ କହିବାକୁ ଗଲେ କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ଏକ ପ୍ରଧାନ ଉତ୍ସବ ପାଲଟି ଯାଇଛି।